Praise the Lord. Glory to God. ଆଜିର ପ୍ରଭାତରେ ପୁନର୍ବାର ପରମେଶ୍ୱର ଆମକୁ ଗୋଟେ ସୁନ୍ଦର ସୁଯୋଗ ମିଳେ ସେ ପବିତ୍ର ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଏବଂ ବିଶ୍ୱାସର ନେତା ସିଦ୍ଧିଦାତା ଈଶ୍ୱରଙ୍କୁ ଲକ୍ଷ୍ୟ କରି ଆଗକୁ ବଢ଼ିବା ପାଇଁ। ତେଣୁ ପରମେଶ୍ୱର ଗୌରବାନ୍ୱିତ ମହିମାନ୍ୱିତ ହୁଅନ୍ତୁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, এই ଦିନମାନଙ୍କରେ ଆମେ ଯେତେବେଳେ ଈଶ୍ୱରଙ୍କ ଉପରେ ଭରସା କରୁ, ଈଶ୍ୱରଙ୍କ ଉପରେ ଯେତେବେଳେ ଆମେ ନିର୍ଭର କରୁଅଛୁ, କେବଳ ନିର୍ଭର କରିବା ଯଥେଷ୍ଟ ନୁହଁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ବିଶ୍ୱାସକୁ ଗ୍ରୋଥ୍ କରିବାର ଆବଶ୍ୟକ ରହିଛି। ଅତএବ ବିଶ୍ୱାସ ଶ୍ରବଣରୁ ଜାତ, ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ବୋଲି ଈଶ୍ୱରଙ୍କର ବାକ୍ୟ ଲେଖାଯାଏ। ଯଦି ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଉପରେ ନିର୍ଭର କରିବା, ଈଶ୍ୱରଙ୍କ ଉପରେ ଯେତେବେଳେ ନିର୍ଭର କରି ଚାଲିବା ପାଇଁ ଚେଷ୍ଟା କରିବା, ପରମେଶ୍ୱର ଆମମାନଙ୍କର ଝଡ଼ ମଧ୍ୟରେ ବିଶ୍ୱାସକୁ ଗ୍ରୋଥ୍ ହେବା ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଟନ୍ତି। ଯେତେବେଳେ ଜାଇରସ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ଆଉ ପ୍ରଭୁ ଯୀଶୁ ତାଙ୍କୁ ସାନ୍ତ୍ୱନାମୂଳକ ବାକ୍ୟ ଦେଲା ପରେ କିଛି ଜଣ ଆସି ନିରାଶର କଥା କହୁଛନ୍ତି, ତୁମେ ଆଉ ଗୁରୁକୁ କଷ୍ଟ ଦିଅ ନାହିଁ, ସବୁ ସରିଗଲା, ଆଉ କିଛି ହେଇପାରିବ ନାହିଁ, ଆଉ ବୋଧେ ଗୁରୁକୁ ଡାକିକି ଆଣିବାର ଆବଶ୍ୟକ ନାହିଁ, ଆଉ ସେ ଜଗତର ବଞ୍ଚିବାର ଆଉ କୌଣସି ରାହା ନାହିଁ, ସେ ମରିଯାଇଛି ପ୍ରାୟ। ସେତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ମର୍ମ ପରୀକ୍ଷକ ଅଟନ୍ତି, ହୃଦୟକୁ ଜାଣିବା ଈଶ୍ୱର ଅଟନ୍ତି, ଯେପରି ତାଙ୍କ ବିଶ୍ୱାସ ଭଗ୍ନ ନୁହେଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଶୋଇପଡ଼ିଅଛି, ତୁମେ ଆଉ ବିଶ୍ୱାସ କର। ଯେତେବେଳେ ବିଶ୍ୱାସ କରୁଛନ୍ତି, ମୃତ୍ୟୁ ଝିଅକୁ ମଧ୍ୟ ପ୍ରଭୁ ଯୀଶୁ ଜୀବିତ କରିପାରୁଛନ୍ତି। ମୋ କହିବାର ଅର୍ଥ ହେଉଛି, ଆଜି ଯଦି ଆପଣ ନିରାଶ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆପଣ ଭାବୁଛନ୍ତି ଆଉ ବୋଧେ ମୋର କିଛି ଉପାୟ ଦେଖାଯାଉ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ, ମନର କୁହା ଅକୁହା ନିବେଦନକୁ ଈଶ୍ୱରଙ୍କ ନିକଟରେ ଜଣାନ୍ତୁ। ସେ ଏକମାତ୍ର ଈଶ୍ୱର ଯେ ସବୁବେଳେ ଆପଣା ଲୋକମାନଙ୍କ ଉପରେ ଦୃଷ୍ଟି ରଖନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଆଉ ସେଇ ପରମେଶ୍ୱର ଆଜି ପ୍ରଭାତରେ ଆପଣଙ୍କୁ କଥା କୁହନ୍ତୁ, ଆଉ ଏ ନିରାଶ ଭରା ବେଳେ ବିଶ୍ୱାସର ବୀଜକୁ ଗ୍ରୋଥ୍ କରିବା ପାଇଁ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରୁ। ଆଉ ଯେତେବେଳେ ପବିତ୍ର ଆତ୍ମା ମାନଙ୍କୁ ଗାଇଡ୍ କରିବ, ଆମ ନିରାଶରୁ ଆଶା ଆସିବ, ଦୁଃଖରୁ